ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍କୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ପରବର୍ତ୍ତୀ ଖବର ବେତନଟି ବଜାରରେ ବିଗତ ଦୁଇ ବର୍ଷ ମଧ୍ୟରେ ଚୋରି ଘଟଣା ବୃଦ୍ଧି ପାଇବା ପରେ ପୁଲିସ୍ ଚୋରକୁ ଧରି ନ ପାରିବା ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଗତ ପନ୍ଦର ତାରିଖ ରାତିରେ ଅଠର ନମ୍ବର ଜାତୀୟ ରାଜପଥ ପାଖ ଟିଭେ ସୋରୁମ୍ ପାଖ ଏକ ବସତିରୁ ଟଙ୍କା ସୁନା ଅଳଙ୍କାରେ ଚୋରି ହୋଇଥିଲା ସମାନ ଢଙ୍ଗରେ ସେହି ସାହିର ଅନ୍ୟ ଜଣେ ପଡ଼ୋଶୀଙ୍କ ଘରେ ଗ୍ରିଲ୍ ତାଡ଼ି ଚୋର ପଶିଥିଲେ ବି କିଛି ମୂଲ୍ୟବାନ ସାମଗ୍ରୀ ପାଇପାରୁନଥିଲେ ପୂର୍ବରୁ ମଧ୍ୟ ଏହିପରି ଅନେକ ଚୋରି ଘଟଣା ଘଟିଥିଲେ ବି ପୋଲିସ ଚୋରଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ପୁଲିସ୍ ଉପରୁ ଲୋକଙ୍କର ଆସ୍ଥା ତୁଟିଯାଉଛି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି ଆଜିର ପ୍ରଥମ ଖବର ନାଗବଣ ଗାଁରେ ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ ଅପରାହ୍ନ ଦୁଇଟା ସମୟରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି ସୂଚନା ଅନୁଯାୟୀ ରାଇପୁର ବ୍ଲକ ଅଞ୍ଚଳ ଭାଲୁବାସା ଗ୍ରାମ ପଞ୍ଚାୟତ ନାଗବଣ ଗାଁରେ କିଛି ବର୍ଷ ପୂର୍ବରୁ ଜଣେ ବ୍ୟକ୍ତି ସରକାରୀ ଜମିରେ ଜର୍ଜବରଦସ୍ତ ଘର କରି ନିର୍ମାଣ କରିଥିଲେ ଏହାପରେ ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ କୋର୍ଟ ନିର୍ଦ୍ଦେଶରେ ଶୁକ୍ରବାର ଦିନ ରାଇରଙ୍ଗପୁର ତହସିଲଦାର ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା ଏବଂ ବେନିୟମ ଭାବେ ନିର୍ମିତ ଗୃହକୁ ଭୂମିସାତ କରାଯାଇଥିଲା ପରବର୍ତ୍ତୀ ଖବର ସିମିଳପାଳ ପାଦେଶ୍ୱର ବାରିପଦା ବନଖଣ୍ଡ ଅନ୍ତର୍ଗତ ଉଜଳା ସଂରକ୍ଷିତ ବନାଞ୍ଚଳର ବେଆଇନ ଭାବେ ଶିକାରୀ ଉଦ୍ଦେଶ୍ୟରେ ବାଇକ୍ ଯୋଗେ ପ୍ରବେଶ କରିଥିବା ତିନି ଜଣ ଦଳକୁ ରାତିରେ ପାଟପୁରଠାରେ ବନ ବିଭାଗ ପକ୍ଷରୁ ଠାବ କରାଯାଇଥିଲା କିନ୍ତୁ ଅନ୍ଧାରର ସୁଯୋଗ ନେଇ ଦୁଇ ଜଣ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ଜଣଙ୍କୁ ବନ ବିଭାଗ ଗିରଫ କରିଥିଲେ ଧରାପଡ଼ିଥିବା ଶିକାରୀଠାରୁ ଏକ ଦେଶୀ ବନ୍ଧୁକ ବନ୍ଧୁକ ସହ ଲୁହାଗୁଳି ବାରୁଦ ହିରୋ ଗ୍ଲାମର ବାଇକ୍ ଓ ଡି ଇଲେଭେନ୍ ଏ ବି ଫର୍ ଫାଇଭ୍ ଏଇଟ୍ ଟୁ ଓ ଗୋଟିଏ ମୋବାଇଲ ଜବତ କରାଯାଇଛି ବାରିପଦା ବନଖଣ୍ଡ ଅଧିକାରୀ ଉମାମ୍ ଏ ଉମା ମହେଶଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ବନଖଣ୍ଡ ଅଞ୍ଚଳର ବନାଞ୍ଚଳ ସୁରକ୍ଷାକର୍ମୀଙ୍କ ଦ୍ୱାରା ଦିବାରାତ୍ର ପହେରା ଜାରି ରହିଥିବାରୁ ରାତିରେ ଏହି ଘଟଣା ଧରାପଡ଼ିଥିଲା ଧରାପଡ଼ିଥିବା ଅଭିଯୁକ୍ତ ଜଣକ ଉଦଳା ଜଗନ୍ନାଥପୁର ଗ୍ରାମର ଦୁଲା ହାସଦା ବୟସ ବତିଶ ବର୍ଷ ବୋଲି ଜଣାପଡ଼ିଛି କିନ୍ତୁ ଖସିଯାଇଥିବା ଦୁଇ ଜଣ ମଧ୍ୟରେ ଅଦାପାଳ ଗ୍ରାମର ଈଶ୍ୱର ହେମ୍ରମ୍ ଏବଂ ଝରଣା ଘାଟି ଗ୍ରାମର କାନ୍ତ ବୋଲି ଜଣାଯାଇଛି ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ବେଆଇନ ଭାବେ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ପ୍ରବେଶ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟ ଏବଂ ବିସ୍ଫୋରକ ସାମଗ୍ରୀ ବହନ କରିବା ଆଦି ନେଇ ମାମଲା ରୁଜୁ ହୋଇଥିବା ବେଳେ ସମାନ୍ତରାଳ ଭାବେ ପୁଲିସ୍ ପକ୍ଷରୁ ବେଆଇନ ଅସ୍ତ୍ରଶସ୍ତ୍ର ବହନ କରିବା ନେଇ ମଧ୍ୟ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ଖସିଯାଇଥିବା ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି ଏହି ଚଢ଼ଉରେ ରେଞ୍ଜର ଜଗଦୀଶ ଦାସଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ ପରବର୍ତ୍ତୀ ଖବର ବୈସିଙ୍ଗା ଥାନାଧୀନ ବୈସିଙ୍ଗା ମାଣୁରି ରାସ୍ତାର ମୋହନପୁର ଗାଁରେ ପ୍ରବେଶ କରି ଗାଁ ଛକରେ ଦୀର୍ଘ ସମୟ ଧରି ଅଟକି ରହିଲା ଗଠଛଡ଼ା ଦନ୍ତାହାତୀ ଯାତାୟାତ ବାଧାପ୍ରାପ୍ତ ସୂଚନା ମୁତାବକ ଏକ ଗଠଛଡ଼ା ବନୁଆ ଦନ୍ତା ହାତୀ ମୁଖ୍ୟ ଦଳରୁ ଅଲଗା ହୋଇ କ୍ଷୀରିପଦା ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ଶୁକ୍ରବାର ଅପରାହ୍ନ ପାଞ୍ଚଟା ସମୟରେ ଖାଦ୍ୟ ଅନୁଷ୍ଠାନରେ ମୋହନପୁର ଗାଁ ଛକରେ ରାସ୍ତା ପାଶରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିଲା ହାତୀକୁ ଦେଖିବାକୁ ଗାଁ ଲୋକଙ୍କର ଭିଡ଼ ଲାଗି ରହିଥିବା ବେଳେ ଯାତାୟାତ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା ବନ ବିଭାଗ ପହଞ୍ଚି ଗଡ଼ ଛଡ଼ା ଦନ୍ତାହାତୀକୁ ଜନବଷ୍ଟାରୁ ଦୂରେଇ ନେବାକୁ ଉଦ୍ୟମ ଆରମ୍ଭ କରିବା ସହିତ ଜଙ୍ଗଲ ମୁହାଁ ଅଗ୍ରସର କରାଯାଇଥିଲା ପରବର୍ତ୍ତୀ ଖବର କରଞ୍ଜିଆ ଭୂମିକା ଚକ୍ରୁ ଚିକିତ୍ସାଳୟରୁ ରୋଗୀ ଗାୟବ ପଲିସ୍ର ତଦନ୍ତ ଆରମ୍ଭ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ଗଲେଇ ନିକଟରେ ଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟରେ ଉକ୍ତ ଚିକିତ୍ସାଳୟକୁ କର୍ମଚାରୀମାନେ ପନ୍ଦର ତାରିଖ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଶୁକ୍ଳୀ ବ୍ଲକ ଅନ୍ତର୍ଗତ ଗାଲୁସାହିରେ ମଦନ ମୋହନ କାଳିଆଙ୍କର ତେଷଠି ବର୍ଷିଆ ମାଆ ଜିଙ୍ଗି କାଲିଆଙ୍କୁ ଅସ୍ତ୍ରୋପଚାର ପାଇଁ ଆଣିଥିଲେ ତାଙ୍କ ପୁଅ ମାଆ ସହିତ ଯିବା ପାଇଁ କର୍ମଚାରୀମାନଙ୍କୁ କହିଥିଲେ ହେଲେ ଉକ୍ତ ସଂସ୍ଥାର କର୍ମଚାରୀମାନେ ସିଧାସଳଖ ମନା କରିଦେଇଥିଲେ ଏବଂ ତୁମମାନଙ୍କୁ ଆମେ ଯେମିତି ନେଉଛୁ ସେମିତି ଆଣି ଘରେ ଛାଡ଼ିବୁ ବୋଲି କହିଥିଲେ ହେଲେ ସେହିଦିନଠାରୁ ବୃଦ୍ଧଙ୍କର କୌଣସି ପତା ନ ପାଇ ପରିବାରବର୍ଗ ଚିକିତ୍ସାଳୟକୁ ଆସି ପଚାରିବା ସମୟରେ ସନ୍ତୋଷଜନକ ଉତ୍ତର ନ ପାଇ ହ ହଲ୍ଲା କରିଥିଲେ ସେଠାରେ କିଛି ସମୟ ହ ହଲ୍ଲା ଚାଲିବା ପରେ କରଞ୍ଜିଆ ପୋଲିସ ଏ ବିଷୟରେ ସୂଚନା ପାଇ ସନ୍ଧ୍ୟା ପ୍ରାୟ ସାତ ଘଟିକା ସମୟରେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ରାଇସ୍ ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁ ଖାଇ ଗାଈ ମୃତ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଉଦଳା ବ୍ଲକର କୁଟଲିଙ୍ଗରେ ଥିବା ରାଇସ୍ ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁ ଖାଇ ପାଞ୍ଚଟି ଗାଈ ମୃତ୍ୟୁବରଣ କରିଛନ୍ତି ଏହି ଘଟଣା ଦିବା ଗଟାଏ ସମୟରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ରାଇସ୍ ମିଲ୍ ଗେଟ୍ରେ ତାଲା ପକାଇ ବାଉଁଶ ସାହାଯ୍ୟରେ ଗେଟ୍କୁ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକମାନେ ତେବେ ପୂର୍ବରୁ ଏହିଭଳି ଘଟଣା ଘଟିଥିଲେ ମଧ୍ୟ ପୁନର୍ବାର ଆଉଥରେ ଏହି ଦୁର୍ଘଟଣା ଘଟିଛି ପରବର୍ତ୍ତୀ ଖବର ବେତନଡ଼ି ଥାନା ଇଲାକାରେ ଜୈନିକ ଯୁବତୀଙ୍କର ଫଟୋ ଏବଂ ନାମକୁ ନେଇ ଅପବ୍ୟବହାର କରି କୌଣସି ସନ୍ଦିଗ୍ଧ ବ୍ୟକ୍ତି ନକଲି ଫେସବୁକ୍ ଆଇଡି ପ୍ରସ୍ତୁତ କରି ଅଶ୍ଲୀଳ ମେସେଜ୍ ପଠାଇଥିବା ନେଇ ଶୁକ୍ରବାର ରାତି ଏଗାରଟା ସମୟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଡ଼ି ପୋଲିସ ଯୁବତୀଙ୍କ ଅଭିଯୋଗ ମୁତାବକ ତାଙ୍କର ଫଟୋ ଏବଂ ନାମକୁ ନେଇ ଏକ ନକଲି ଫେସବୁକ୍ ଆଇଡି ପ୍ରସ୍ତୁତ କରି ଯୁବତୀଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକମାନଙ୍କୁ ଅଶ୍ଲୀଳ ତଥା ଆପତ୍ତିଜନକ ମେସେଜ ପଠାଉଛନ୍ତି ଘଟଣା ଜଣାପଡ଼ିବା ପରେ ପୀଡ଼ିତା ଯୁବତୀଙ୍କ ସମେତ ପୁରା ପରିବାର ମାନସିକ ସ୍ତରରେ ବିଚଳିତ ହୋଇପଡ଼ିଛନ୍ତି କିଏ ଏବଂ କାହିଁକି ଯୁବତୀଙ୍କର ଫଟୋ ଏବଂ ନାମକୁ ନେଇ ବିକୃତ କରି ଅପବ୍ୟବହାରପୂର୍ବକ ଆପତ୍ତିଜନକ ମେସେଜ ପଠାଉଛି ତଦନ୍ତ ପୂର୍ବକ ଅଭିଯୁକ୍ତ ବିରୁଦ୍ଧରେ କଳା କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ବେତନୋଡ଼ି ଥାନାରେ ଏତଲା ଦାୟର କରିଛନ୍ତି ଏ ନେଇ ବେତନଡ଼ି ପୋଲିସ ଆଇ ଟି ଆକ୍ଟ ସମେତ ବିଭିନ୍ନ ଦଫାରେ ଶୁକ୍ରବାର ରାତି ଦଶଟା ସମୟରେ ଦୁଇଶହ ନଅ ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଆସନ୍ତୁ ଜାଣିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି ବାଲୁପାଡ଼ି ଗାଁଟାରେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଥାନାରେ ମାମଲା ସକାଳ ଦଶଟା ସମୟରେ ଭାଲୁପାଡ଼ି ଗାଁଠାରେ ଜଣେ ବ୍ୟକ୍ତି ପିୟୁଷ ରଞ୍ଜନଗିରି ଅସୁସ୍ଥ ହେବାରୁ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇ ସେଠାରେ ଭର୍ତ୍ତି କରାଯାଇଥିଲା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ସୂଚନା ପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି ମୃତ ବ୍ୟକ୍ତି ମଣନ୍ଦା କଲେଜର ଅଧ୍ୟାପକ ରୂପେ କାର୍ଯ୍ୟରତ ଥିଲେ ପରବର୍ତ୍ତୀ ଖବର କରଞ୍ଜା ବାଇପାସ୍ ଛକରେ ବାଇକ୍ ଦୁର୍ଘଟଣା ଦୁଇ ଆହତ କରଞ୍ଜିଆ ସହରରୁ ସାହାରପଡ଼ା ଯାଉଥିବା ତଥା ଦୁଇଶହ କୋଡ଼ିଏ ନମ୍ବର ଜାତୀୟ ରାଜପଥ ଛକରେ ରାତି ପ୍ରାୟ ସାଢ଼େ ନଅଟା ସମୟରେ ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଆହତ ହୋଇ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି ବର୍ଷା ଲାଗି ରହିଥିବା କାରଣରୁ ହମ୍ପସ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ନିକଟସ୍ଥ ଲୋକମାନେ ଉଭୟଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିବାର ସୂଚନା ମିଳିଛି ଉଭୟଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ପରବର୍ତ୍ତୀ ଖବର ସାତପଟିଆ ଗାଁ ନିକଟରେ ବଲେର ଓଲଟିଲା ଅଳ୍ପକେ ବର୍ତ୍ତିଥିଲେ ଚାଳକ ଶୁକ୍ରବାର ସକାଳ ଏଗାର ଘଟିକା ସମୟରେ ବାଦାମପାଡ଼ ଥାନା ଅଞ୍ଚଳ ସାତପଟିଆ ଗାଁ ନିକଟରେ ଦ୍ରୁତଗତିରେ ଯାଉଥିବା ଏକ ବୋଲେର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏହି ଦୁର୍ଘଟଣାରେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ ସୂଚନା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିଥିଲେ ପରବର୍ତ୍ତୀ ଖବର ପୁରିନ୍ଦା ପଞ୍ଚାୟତ ଅଧୀନ ସଂସାଗ୍ରାମରେ ଜୈଣିକ ଯୁବକ ନିଖୋଜ ହେବା ଘଟଣାରେ शुक्रबार राति साढे दसटा मामला रुजु रुजुरी तदन आरम्भ कला बेतनाडी पोलिस ए सरिता बेहेराको अभियोग मुताब सतेस वर्षीय पु मिहिर दुई दिन पूर्व घर हटात निखोज हो हुन्छ घर लोक विभिन्न स्थान स्थानले बो खोजाखोजी गरिदा पू म मिहिरको कसरी सन्धान नपा शेषर निराश परिवारवर्ग शुक्रबार बेतनाडी थान द्वारस्थ हु असहाय मा ସରିତାଙ୍କ ଏତଲାକ୍ରମେ ବେତ୍ରଟି ପରେ ଶୁକ୍ରବାର ରାତି ସାଢ଼େ ଦଶଟା ସମୟରେ ମାମଲା ରୁଜୁ କରି ମିହିରଙ୍କୁ ଖୋଜାଖୋଜି କରିବା ପାଇଁ ତଦନ୍ତ ଆରମ୍ଭ କରିଛି ପରବର୍ତ୍ତୀ ଖବର ବାରିପଦା ସଦର ଥାନା ଅଧୀନ ସଢ଼େଇକଳା ଗ୍ରାମର ବିଶ୍ୱନାଥ ହାସଦାଙ୍କ ଗୁହାଳରେ ଥିବା ସତରଟି ଛେଳିକୁ ମଙ୍ଗଳବାର ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଚରିକରି ନେଇଥିବା ସମ୍ପର୍କରେ ରାତିରେ ଥାନାରେ ଲିଖିତ ଅଭିଯୋଗ ହୋଇଛି ପୁଲିସ୍ ଏନେଇ ତଦନ୍ତ ଜାରି ରଖିଛି ଚୋରି ହୋଇଥିବା ଛେଳିଗୁଡ଼ିକ ମୋଟ ପଞ୍ଚାବନ ହଜାର ଟଙ୍କା ହେବ ବୋଲି ଦର୍ଶାଯାଇଛି ପରବର୍ତ୍ତୀ ଖବର ବାଙ୍ଗ୍ରୀବାସୀ ବନ ବିଭାଗ ଦ୍ୱାରା ଚୋରାଶିମିଳି କାଠଗଣ୍ଡି ବଜେଇ ପିକ୍ଅପ୍ ଭ୍ୟାନ୍ ଜବତ କରାଯାଇଥିବା ବେଳେ ଅଭିଯୁକ୍ତମାନେ ଖସିଯିବାରେ ସକ୍ଷମ ହୋଇଛନ୍ତି ପ୍ରାପ୍ତ ସୂଚନା ମୁତାବକ ବାଙ୍ଗ୍ରୀବାସୀ ବନାଞ୍ଚଳ ଅଧୀନସ୍ଥ ଶିର୍ଷା ସେକ୍ସନ୍ ଶରତପାଳ କଲେଜ ନିକଟ ଆମ୍ବଗଡ଼ିଆଠାରେ ରାତିରେ ଡବ୍ଲ୍ୟୁ ବି ଟ୍ୱେଣ୍ଟି ନାଇନ୍ ছিক্স নাই ডবল টু নৱৰবিষ্ট পিক্ ভ্যানে বেয়াইনভাৱে চৰাৰে কাঠগণ্ডি চালন হেৰু বিচেছ সূত্ৰ খবৰ পাইঙিৰি পছি বন বিভাগ যোগি ৰ বন বিভাগ কৰ্মচাৰীক দেখি অভিযুক্ত কাঠগণ্ডি বজাই ভ্যান ছেৰাৰ হৈ যন বিভাগৰ কৰ্মচাৰী মানে ভানকু জবত কৰিলে জবত ভ্যান টি পাঁচটি চিমিগণ্ডি ৰৈ যাৰ মূল্য তিৰিছ হাজাৰ টকাৰ উৰ্ধ হ'ব বুলি সূচনা মিলিছে এথিনেই বাংিৰি পছি বনবিভাগ তৰফু তেৰ বাই ଚବିଶ ପଚିଶରେ ଏକ ମାମଲା ରୁଜୁ କରାଯାଇଛି ପରବର୍ତ୍ତୀ ଖବର ଖୁଣ୍ଟା ଥାନା ତଥା ଗୋପବନ୍ଧୁନଗର ବ୍ଲକର ସାନଖୁଣ୍ଟା ପଞ୍ଚାୟତ ଚତୁରଶିଳା ଗ୍ରାମର ସନିଆ ବେହେରା ବୟସ ପଚିଶ ବର୍ଷ ନାମକ ଜଣେ ଯୁବକ ଜୈନିକ ନାବାଳିକାକୁ ଅନ୍ତଃତା କରିଥିବା ବେଳେ ଝିଅର ମାଆ ଅଭିଯୋଗକୁ ଭିତ୍ତି କରି ଖୁଣ୍ଟା ଥାନା ପୋଲିସ ଯୁବକକୁ ଗିରଫ କରିଛି ପ୍ରକାଶ ଥାଉ କି ଉକ୍ତ ଯୁବକ ଜଣକ ଜଣେ ନାବାଳିକା ସହ ଶାରୀରିକ ସମ୍ପର୍କ ରଖି ତାକୁ ଆଠ ମାସର ଗର୍ଭଧାରଣ କରାଇ ଚଳିତ ମାସ ବାର ତାରିଖରେ ଆଉ ଜଣେ ଝିଅକୁ ବିବାହ କରିଥିଲା ଖବର ପାଇ ଝିଅର ମାଆ ଥାନାରେ ଅଭିଯୋଗ କରିଥିଲେ ପୁଲିସ୍ ଘଟଣାକୁ ଗୁରୁତର ସହ ତଦନ୍ତ କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ